ବର୍ତ୍ତମାନ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଭାରତୀୟ ମ୍ୟାଟ୍ରେ ସମାପ୍ତ ହୋଇଥିବା ବେଳେ ଏହି ସିରିଜ୍ର ଅନ୍ତିମ ତଥା ତୃତୀୟ ଦିନିକିଆ ମ୍ୟାଚ୍ଟି ଜୁନ୍ 20 ତାରିଖରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଛକା ଚୌକାର ବର୍ଷା କରି କ୍ରିକେଟ୍ ଇତିହାସରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ଏହି ସିରିଜ୍କୁ 3-0 ଜିତି କ୍ଲିନ୍ ସୁଇପ୍ କରି କ୍ରିକେଟ୍ ଇତିହାସରେ ଏକ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମ ଇନିଂସରେ ବୋଲିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ଆଫଗାନିସ୍ତାନ ପକ୍ଷରୁ ଓପନର ଏବଂ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ଅଧିନାୟକ ସାହିଦଙ୍କ ବିସ୍ଫୋରକୀୟ ଶତକ ଇନିଂସ ବଳରେ ଆଫଗାନିସ୍ତାନ ପ୍ରଥମ ଇନିଂସରେ 219 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଭାରତୀୟ ଦଳ 220 ରନ୍କୁ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ୟଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ଭାରତୀୟ ଦଳୀୟ ସ୍କୋରକୁ ଦ୍ରୁତଗତିରେ ଆଗେଇ ନେଇଥିଲେ। ଏହି ମ୍ୟାଚ୍ରେ ରୋହିତ ଶର୍ମା 79 ରନ୍ର ଏକ ବିସ୍ଫୋରକୀୟ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଜୟସ୍ୱାଲ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିବା ବେଳେ ଭାରତୀୟ ଦଳ ଏହି ମ୍ୟାଚ୍କୁ ଏକତରଫା ଭାବେ ଜିତି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 3-0 ଜିତି କ୍ଲିନ୍ ସୁଇପ୍ କରିଛି।